ମୋ ସାଥିରେ ସେ ଥିଲା 3 ବର୍ଷ ହେଲା ସେମାନେ ରିଲେସନସିପ। କିଏ? ଥିଲା ଭରତ ସାସମଲ। ତାଙ୍କ ବାପା ନାଁ ହେଲା ଟୁଟୁ ସାସମଲ, ତାଙ୍କ ଭାଇ ନାଁ ହେଲା, ତାଙ୍କ ଘର ହେଲା କନ୍ତିମଳା। ସେ ମୋ ଇନଷ୍ଟାଗ୍ରାମରେ ସେ ମୋ ସାଥିରେ ସମ୍ପର୍କ ରଖିଥିଲେ। ଆଜିକି 3 ବର୍ଷ ହେଲା ମୋ ସାଥିରେ କଥାବାର୍ତ୍ତା। ଆଜି 15 ଦିନ ହେଲାଣି ସେ ମତେ ନେଇଥିଲେ, କିନ୍ତୁ ସିଏ କହିଲେ ଯେ ଜାତିଭେଦ ମାନେ ଘରେ ଉଠେଇବ ନାହିଁ। ମୁଁ ତାଙ୍କ କଥା ମାନିକି ଜାତିଭେଦ ଉଠେଇଲିନି। ଏବେ ଯଦି ମୋ ଜାତିଭେଦ ଜାଣିଛନ୍ତି, ସେ ଏବେ ମତେ ଘରୁ ବାହାର କରିଦେଇଛନ୍ତି। ମତେ କାଲି ଆମ ଘରକୁ ନେଇକି ଆସିଥିଲେ। ମୁଁ ନାହିଁ କଲି ଯେ ମୁଁ ଆମ ଘରକୁ ଯିବିନି। ଯେମିତି ନାହିଁ କରିଛି, ମତେ କୋଣାର୍କ ଥାନାକୁ ନେଇକି ଗଲେ। କୋଣାର୍କ ଥାନା ଭିତରୁ ନ ନେଇକି ବାହାରେ ବହୁତ ଟର୍ଚର କରିଛନ୍ତି। ତାଙ୍କ ଘର ଲୋକ ବି ମତେ ଟର୍ଚର କରିଛନ୍ତି ଜାତିଭେଦ ପାଇଁ। ମୁଁ ତାପରେ ରଗିକି କୋଣାର୍କ ଥାନାରେ ଯାଇକି ଏଫଆଇଆର ଗୋଟେ ଦେଇଥିଲି। ଏଫଆଇଆର ଦେଲା ଭିତରେ ସିଏ ତାଙ୍କୁ ଡାକିଲେ। ଡାକିଲା ଭିତରେ ସିଏ 50,000 ଟଙ୍କା ଭିତରେ କହୁଛନ୍ତି ଆମେ ୱିଡ୍ର କରିଦେବୁ। ମୁଁ 50,000 ଟଙ୍କା କଣ? 50,000। ମୁଁ ତାଙ୍କ ଘରେ ଯେତିକି ଦିନ ଯାଇକି ଥିଲି, ସେ 50 ବାବଦରେ 50,000। 50,000 ଟଙ୍କା ନେଇ ୱିଡ୍ର କରିଦେବି। ମୋ ଇଜ୍ଜତର ଦାମ କହିବି 50,000 କି? ମୁଁ ସେ 50,000 ସନ୍ତୁଷ୍ଟ ନାହିଁ। ମୁଁ ଚାହୁଁଛି ତାଙ୍କୁ ହେଲା ଜେଲ ଦରକାର, ସେ ଶାସ୍ତି ପାଇବା ଦରକାର। କଣ କହିବେ? ଆପଣଙ୍କ ଝିଅ କେତେ ଦିନ ହେଲାଣି ନିଖୋଜ ଥିଲା, କଣ କହିବେ? ସାର୍ ଆପଣ, ମୋ ଝିଅ 15 ଦିନ ହେଲା ନିଖୋଜ ଥିଲା। ଯିବା 3 ଦିନରେ ମୁଁ ଖବର ପାଇଲି। ଖବର ପାଇଲା ସୁଦ୍ଧା ଭିତରେ ଝିଅ ମୋତେ ଫୋନ୍ କଲା ଯେ, ମୁଁ କହିଲି କ'ଣ ହେଇଛି ନା, ସିଏ ମୋତେ ଆଣିକିରି 15 ଦିନ ହେଲାଣି। କିଏ? ସେ ପୁଅ ଘର ବାଲା। ପୁଅ ଘର କୋଉଠି? ପୁଅ ଘର ଘର କନ୍ତିମଳା। ଆଉ ମୋତେ ଏବେ ଟର୍ଚର କରନ୍ତି କ'ଣ ପାଇଁ ନା ଜାତିଭେଦ ପାଇଁ। ଜାତିଭେଦ ପାଇଁ ତାକୁ ଯେତେବେଳେ ଟର୍ଚର କରନ୍ତି, ମୁଁ କହିଲି ସେ ପୁରା ଜାତିଭେଦ ଜାଣିକି ନେଇଥିଲାଟି ନା? ହଁ, ସେ ଜାତିଭେଦ ମୋତେ ଜାଣିକି ନେଇକିରି ମୋତେ ମନା କରିଥିଲା କହିବା ପାଇଁ ଜାତିଭେଦ, କିନ୍ତୁ ମୁଁ ଲୁଚେଇଲି। ତାଙ୍କ କଥାରେ ଜାତିଭେଦ ଲୁଚେଇକିରି ସେ ଅଇନାକେ ତାଙ୍କ ପବ୍ଲିକ ଆସିକି ଜାତିଭେଦ ମୋର କହିବା ନେଇକିରି ସିଏ ମୋତେ ଏଇନା ଜାତିଭେଦ ଖୋଜିକିରି ମୋତେ ଟର୍ଚର କରୁଛନ୍ତି। ଏବେ ମୁଁ କ'ଣ କରିବି ମାମା, ମୋତେ ସେଇ କଥା କହ। ମୁଁ କହିଲି ହଉ, ମୁଁ ଯାଉଛି ଥାନାରେ ଗୋଟେ ଏଫଆଇଆର ଦେବି। ମୁଁ ଯାଇ କାକଟପୁର ଥାନାରେ ଏଫଆଇଆର ଦେଲା ଭିତରେ ପୋଲିସ ତାର କିଛି ଷ୍ଟେପ୍ ନେଲାନି। ନ ନେଲା ଭିତରେ ମୁଁ ଯାଇକିରି ଝିଅକୁ ଆମେ ଥାନାରେ ଏଫଆଇଆର ଦେଇକିରି ଆସିଲା 2 ଦିନ ପରେ ଝିଅକୁ ସେ ଆଣିକି ଆସୁଥିଲେ ଛାଡ଼ିବା ପାଇଁକି ଆନନ୍ଦ ବଜାର ଜଗନ୍ନାଥଙ୍କ ମନ୍ଦିର ପାଖରେ। ଝିଅକୁ, ଝିଅ ଆମ ପାଖକୁ ଫୋନ୍ କଲା ଯେ ମୋତେ ନହୁନ୍ତି ଘରକୁ ଛାଡ଼ିବା ପାଇଁ। କିଏ? ମୁଁ କିଏ କିଏ ପୁଅ ଘର ବାଲା। ପୁଅ ନାଁ କଣ? ପୁଅ ନା ଭରତ ସାସମଲ। ସେ ଆଣିକି ଛାଡ଼ିକିରି ଛାଡ଼ୁଥିଲେ। ଝିଅ ଆଉ ସେ ଗାଡ଼ି ଭିତରୁ ନ ବାହାରିବା ହେତୁ ତାକୁ ପୁଣି ରିଟର୍ନ ଆମ ପାଖକୁ ଯେମିତି ଫୋନ୍ କଲା ଝିଅ, ଆମେ ଯିବାକୁ ବାହାରିଲା ଭିତରେ ସେ ଝିଅକୁ ରିଟର୍ନ ଫେରେଇକି ନେଇ କୋଣାର୍କ ଥାନାରେ ପହଞ୍ଚେଇଲେ। ଯେତେବେଳେ କୋଣାର୍କ ଥାନାରେ ପହଞ୍ଚେଇଲେ, କୋଣାର୍କ ଥାନା ଭିତରକୁ ନ ନେଇକି ଝିଅକୁ ବାହାରେ ରଖିକି ଆହୁରି ଟର୍ଚର କରିଚାଲିଲେ। ତାକୁ ଇଆଡ଼ୁ ସିଆଡ଼ୁ କରି ପଚାରିକି ତା ମାଇଣ୍ଡଟାକୁ ଅପସେଟ୍ କଲେ। ସିଏ ସେଇଠୁ କ'ଣ କରିଛି, ତାଙ୍କୁ ଛକିକିରି ଥାନା ଭିତରକୁ ଧସି ପଶି ଯାଇଛି। ପଶିଗଲା ଭିତରେ ଥାନାରେ ସେ ପୁଅ ନାଁରେ ଗୋଟେ ଏଫଆଇଆର ଦେଇଛି ଝିଅ। ଏଫଆଇଆର ଦେଲା ଭିତରେ ଆମକୁ ଫୋନ୍ କଲେ, ଥାନା ଆମକୁ ଫୋନ୍ କଲା। ଆମେ ଯେତେବେଳେ ସେଠି ପହଞ୍ଚିଲୁ, ସେମାନେ ଫାଇନାଲ ଉପରେ ସବୁ ଗଲେ। ଫାଇନାଲ ଉପରେ ଗଲେ ଭିତରେ ଆମେ କୌଣସି ମତେ ରାଜି ହେଲୁନି ଯେ ମୁଁ ମୋ ଝିଅକୁ ଘରକୁ ନେବି ବୋଲି। ସେମାନେ କହିଲେ ଝିଅକୁ ଯଦି ନ ନେବ, ସେମାନେ ଝିଅର ଜାତିଭେଦ ଜାଣିକି ଝିଅକୁ ଟର୍ଚର କରି ଚାଲିବେ। ତାହେଲେ ସିଏ ଯିବ, ତମେ କେସ୍ କରିବ, ସିଏ ଯିବ, ରିଲିଜ ହେଇକି ପୁଅ ଆସିବ, ତମେ କ'ଣ ଲାଭ ପାଇବ? 50,000 ଟଙ୍କା ମତେ ଦେବେ ବୋଲି କହିଲେ। ମୁଁ 50,000 ଟଙ୍କାରେ ରାଜି ହେଲି ନାହିଁ। ତାଙ୍କ 50,000 କଥା କିଏ ଉଠେଇଲା? ତାଙ୍କ ସରପଞ୍ଚ। ସେ ସରପଞ୍ଚକୁ ବି ମୁଁ କହିଲି ଯେ 50,000 ଟଙ୍କା ମତେ ଦେବା କିଛି ଆବଶ୍ୟକ ନାହିଁ। ତମେ ନେଇକି ମୋ ଝିଅକୁ ସେ 50,000 ଟଙ୍କା ନିଅ, ମୋ ଝିଅକୁ ବି ନେଇଯାଅ। ସେ ଏକମତ ହେଲେ ନାହିଁ। ଯେତେବେଳେ ସେତେବେଳେ ଏକମତ ନ ପୋଲିସ ହେଲେ ଏସବୁ ଜିନିଷ ଜାଣିছে ନା ଜାଣିନି? ନା, ପୋଲିସ ବସିଥିଲେ, ପୋଲିସ ଜାଣିଛନ୍ତି। ପୋଲିସ ଆଗରେ ଟଙ୍କା ଡିଲ୍ ହେଇଛି? ଆଜ୍ଞା, ପୋଲିସ। କିଏ ଥିଲେ ପୋଲିସ ସବୁ? ପୋଲିସ ସାର୍, ମୁଁ ତାଙ୍କ ନାଁ ତ ଜାଣିନି। କୋଣାର୍କ ଥାନାରେ ମୁଁ